जय जगन्नाथ आपण मानक पुणी थे स्वागत कर चैनल को आप भिडियो शेष जाए संपूर्ण देखिए। आज नुआ वर्ष 2024 मु भगवान प्रार्थना करुच्ची ठाकुर आपन को भल रखु। मुझे आज बहुत खुशी जे मो बादुड़ आज 14 वर्ष चलुची। मुझे भावी नी आज मो बादुड़ी एत दिन माने बंचब। मु ठाकुर प्रार्थना करुच्ची से बादुड़ी सबुदिन मुझे दिन बचू से दिन बचिक था। ଆପଣ ଭିଡ଼ିଓଟି ଦେଖନ୍ତୁ। ମୁଁ ବି ତାକୁ ଖାଇବାକୁ ଦେଉଛି। ସକାଳୁ ତା ପାଇଁ ରସଗୋଲା ଆସିଥିଲା ଖାଇଥିଲା। ତାର ବର୍ତ୍ତମାନ ସେ ଲେମ୍ବୁ ଖାଇବା ତାକୁ ଭୋକ ହେଇଗଲାଣି କ'ଣ ତ ଦେବି। ଆଦୁ ନେ ଖାଇବୁ ନା ନେବେ କି ରାଗି ଖୁମ୍ପା ଦେଉଛୁ କାହିଁକି? ଏଇ ନେ ଦେଖନ୍ତୁ ସେ ସକାଳୁ ଖାଇଥିଲା। ସେ ଆପେଲ ଅଙ୍ଗୁର ସବୁ ଖାଏ। ଯେଉଁ କହନ୍ତି ବାଦୁଡ଼ି ଖାଇକି ଯେଉଁ ବାଟେ ଖାଆନ୍ତି ସେଇ ବାଟେ ମାନେ ମଳତ୍ୟାଗ କରନ୍ତି, ଏଇଟା ମିଛ କଥା। ସେ ସମ୍ପୂର୍ଣ୍ଣ ସେ ଖାଇବ, ଖାଇକି ସେଟା ଚୁବେଇକି ଚୁବଟାକୁ ଖୁମ୍ପାଡ଼ି ଦେବ, କାଢ଼ିକି ପକାଇଦେବ, ସେ ରସଟାକୁ ଖାଇବ। ଆଉ ଗୋଟେ କଥା, ଆମର ଗୋଟେ ଛୋଟ ପୁଅଟେ ଅଛି ଯେ ସେ 2-4 ଦିନ ହେଲା ଥିଲାନି, ତାକୁ ଦେଖିଥିଲାନି। ତାକୁ ସକାଳୁ ଯେମିତି ଦେଖିଲା, ସେ ଦେଖିବେ ଭିଡ଼ିଓ ଶେଷରେ ସେମାନେ ତାକୁ ଦେଖିକି ପୁରା କ'ଣ କହିବାକୁ ଯାଉଛି। ମୁଁ କହୁନି ଯେ ସେ କଥା କହୁଛି ବୋଲି, ସେ ଗୋଟେ କ'ଣ କହୁଛି ଦେଖ, ଖୁମ୍ପାଡ଼ି ଦେଲା, ସେ ଖାଇଲା। ନାଇଁ କ'ଣ ରାଗି ହେଇଛୁ କି ଆଜି? କ'ଣ ହେଇ ତୋର ଦାଦୁ? ଏଇ ଆବେ ନା ଏଇ ନା ଏଇ ବା ଖାଇବୁ ନା ହଉ। এই ଦେଖ ବାଦୁଡ଼ି ବି ମୁଁ ବି ତାକୁ ସଦାବେଳେ ସାଙ୍ଗ ଆମ ସାଙ୍ଗ ସେ ରହୁଛି ଖେଳୁଛି। ଆମେ ତା ସାଙ୍ଗରେ ସଦାବେଳେ ଆମ ପୁଅ ଆଣି ଖେଳନ୍ତି କରନ୍ତି, କାମୁଡ଼ା କାମୁଡ଼ି କରେନି। ଭିଡ଼ିଓ ଟିକେ ଦେଖିବେ ଆପଣ। ଦାଦୁ ବି କ'ଣ ହେଇଛି ଦାଦୁ? ସେ ବି ଯାହା ଖାଏ ସବୁ ମିଠା ଜିନିଷ ଖାଏ, କିଛି ଖରାପ ଜିନିଷ ଖାଏନି। ଭଲ ଭଲ ଜିନିଷ ସବୁ ଖାଇବ। ଯେଉଁ ଅଙ୍ଗୁରକୁ ଚାଖିକି ତା ନାଗି ଆଣିବି। ପପିଆ ବି ଖାଏ। ଯିବା ଏବେ ଘରକୁ ପଳେଇବା। ସେ ଏବେ ଘରକୁ ପଳେଇବ ବୋଲି ତାକୁ ଟିକେ ଆଣିଥିଲା। ଏବେ ଯାଉଛି ଘରକୁ ନେଇ ପଳେଇବା।